ନମସ୍କାର ଆଜି ପୁଣି ଆପଣମାନଙ୍କୁ ଆମେ କୋଭିଡ଼୍ ଟିକାକରଣ ସମ୍ବନ୍ଧୀୟ ଆଉ କିଛି ତଥ୍ୟ ଦେବା ପାଇଁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି ମୁଁ ବିଗତ ଅଧିବେଶନରେ ଆମେ ଜନସାଧାରଣଙ୍କର କେତେକ ସାଧାରଣ ପ୍ରଶ୍ନ ଯାହା କୋଭିଡ଼ ଟିକାକରଣ ସମ୍ପର୍କିତ ସେ ସମ୍ବନ୍ଧରେ ସୂଚନା ଦେଇଥିଲୁ ଆଜି ଆଉ କିଛି ପ୍ରଶ୍ନ ଏବଂ ତାର ଉତ୍ତର ଆପଣଙ୍କ ଆଗରେ ରଖିବୁ ଆମେ ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯେଉଁ ଆଉ କିଛି ତଥ୍ୟ ପହଞ୍ଚିଛି ବା ଜନସାଧାରଣ ଠାରୁ ଆଉ କିଛି ଅଧିକା ପ୍ରଶ୍ନ ପହଞ୍ଚିଛି ସେ ସବୁର ଉତ୍ତର ମାଧ୍ୟମରେ ଆପଣଙ୍କର ସନ୍ଦେହ ମୋଚନ କରାଯିବ ଯେପରିକି ଆଗାମୀ ଷୋହଳ ତାରିଖ ଯେଉଁଦିନ ଆମେ ଟିକାକରଣ କରିବା ସେ ସମୟରେ ସମସ୍ତେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଟିକାକରଣ କାର୍ଯ୍ୟକ୍ରମ କେନ୍ଦ୍ରକୁ ଆସିବେ ସେଠି ଟିକା ନେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମମାନଙ୍କୁ ସାହାଯ୍ୟ କରିବେ ଆମେ ଜାଣିଛେ ଯେ ଗତକାଲିଠାରୁ ଆମ ରାଜ୍ୟରେ ଆସି କୋଭିଡ଼ ଟିକା ପହଞ୍ଚି ସାରିଛି ଯେଉଁ କେତୋଟି ରାଜ୍ୟ ପ୍ରଥମ ପର୍ଯ୍ୟାୟରେ ଇ ଟିକା ପାଇଛନ୍ତି ତା ମଧ୍ୟରୁ ଆମ ରାଜ୍ୟ ହେଉଛି ଗୋଟିଏ ଏହା ଅତ୍ୟନ୍ତ ସୌଭାଗ୍ୟର କଥା ପ୍ରଥମ ପର୍ଯ୍ୟାୟରେ ଆମେ ସ୍ଥିର କରିଛେ ଯେ ଆମର ସ୍ୱାସ୍ଥ୍ୟସେବା ପ୍ରଦାନକାରୀମାନଙ୍କୁ ତଥା ଆଗଧାଡ଼ିର କର୍ମଚାରୀମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି ଏଇଥିପାଇଁ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ରମାନ ସ୍ଥିରୀକୃତ ହୋଇଛି ଓ ସମସ୍ତ ପ୍ରସ୍ତୁତି ପ୍ରାକ୍ ପ୍ରସ୍ତୁତି ସେଥିପାଇଁ ସରିଛି ଜିଲ୍ଲା ଗୁଡ଼ିକ ମଧ୍ୟ ଟିକା ପ୍ରେରଣ କରିବାର ବ୍ୟବସ୍ଥା ଜାରି ରହିଛି ଠିକ୍ ସମୟରେ ସବୁ କାମ ସୁଚାରୁ ରୂପେ ସମ୍ପାଦିତ ହେବ ବୋଲି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜିର ये कार्यक्रम में आपण मान सदेहमोचन करने पुण् आम सहित उस्थित अच्छा भंज भेसज महाविद्यालय भेसज विभाग विभाग मुख्य डॉक्टर प्रोफेसर जयंत कुमार पंडा से आमर या राज्य सरकारं कॉविड संपर्कित तो टेक्निकाल आडभजर अच्छा सर को आज आउ थ स्वागत सार नमस्कार वर्तमान में प्रश्नोत्तर को जवा आज प्रथम प्रश्न रही যে কোভিড টিকাকরণপ্রাই পাই। টিকা টিকাদান পয়েন্ট আমার রাজ্যে প্রথম পর্য়ে নির্ধারিত হয়েছে এবং এ অনুষ্ঠানে করা কেবল সরকারি অনুষ্ঠানের করা বেসরকারি অনুষ্ঠান করাশা সরকার সরকারি ও বেসরকারি শহে ষাটেটি টিকাদান কেন্দ্রের টিকা দেবার ব্যবস্থা করেছেন ও প্রত্যেক দিন প্রত্যেক কেন্দ্রের শহে জনকু টিকা দেবার ব্যবস্থা হয়েছে দ্বিতীয় প্রশ্ন আসছে যে টিকাকরণ সময় কম রক্ষে আমি জানিচ্ছি আমার পলস পোলিও কার্যক্রম হল অন্যান্য টিকা দান কার্যক্রম হল সেই গোটি নির্দিষ্ট সময় রখা রক্ষে সকাল আটটার কিংবা সকাল নটার আছে সময় পর্যন্ত চলে এথর এই কোভিড টিকাকরণপ্রে কন সার সময় রক্ষ প্রত্যেক দিন সকাল নিতরে এই টিকাদান কার্যক্রম হব তৃতীয় প্রশ্ন আসছি যে গোটিয়ে। ଟିକାଦାନ ଅଧିବେଶନ ବା ସେସନ୍ରେ ସର୍ବାଧିକ ଓ ସର୍ବନିମ୍ନ କେତେ ଜଣଙ୍କର ଟିକା ନେବାର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ସର୍ବାଧିକ ଶହେ ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯଦି କମ୍ ହିତାଧିକାରୀ ଥାଆନ୍ତି ଦୁଇ ତିନିଟି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ର କରେଇ ଦିଆଯାଇପାରେ ହେଲେ ସର୍ବନିମ୍ନ କିଛି ନାହିଁ ସମସ୍ତଙ୍କୁ ଜଣେଇ ସମସ୍ତଙ୍କୁ ଡାକି ଟିକା ଦେବାର ବ୍ୟବସ୍ଥା କରିବାର ଯୋଜନା କରାଯାଇଛି ତା ଅର୍ଥ ଏହା ଯେ ବରଂ ଆମେ ସର୍ବନିମ୍ନ କଥା ସ୍ଥିର ନ କରି ଯଦି କୌଣସି ଜାଗାରେ ଆମର ଯେଉଁ ଶହେ ଜଣ ନେବା କଥା ତା'ଠାରୁ ଯଦି କିଛି କମ୍ ସଂଖ୍ୟକ ହିତାଧିକାରୀ ଥାଆନ୍ତି ତାହେଲେ ପାଖାପାଖି ଯେଉଁ ଟିକା କେନ୍ଦ୍ର ଗୁଡ଼ିକ କରିବା କଥା ତାକୁ ମିଶାଇକରି ଗୋଟିଏ ସୁବିଧାଜନକ ଜାଗାରେ ମଝାମଝି ଜାଗାରେ ଆମେ ଗୋଟିଏ ଟିକା କେନ୍ଦ୍ରରେ ସମସ୍ତଙ୍କୁ ଟିକା ଦେବାର ବ୍ୟବସ୍ଥା ପୂର୍ବରୁ କରିଛୁ ଆଚ୍ଛା ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ যে যদি নির্দিষ্ট সময় মধ্যে সেই টিকা কেন্দ্র পাই কেন্দ্রপয়ন করা যাই গোটা নির্দিষ্ট দিনর হিতধিকারী সমস্ত ন আসা বা তা অধা আসা বাকি অধা বাকি রয়ে যা তে অন্য দিনপতি হিতধিকারী সে চয়ন করা যাই বা যা চয়ন করা যাই সে ডাকিকি টিকা সেদিন দিয়ে যাইপার কি কারণ অধা সেই কেন্দ্রের

ସେମାନେ ଯେମିତି ଆସି ଭାଗ ନେଇପାରିବେ ତାହାର ବ୍ୟବସ୍ଥା କରାଯାଇଛି ତା'ହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେଉଁମାନେ ପୂର୍ବରୁ ହିତାଧିକାରୀ ଭାବରେ ଚିହ୍ନିତ ହୋଇଛନ୍ତି ବା ନିର୍ଦ୍ଧାରିତ ହୋଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ତାରିଖରେ ନିର୍ଦ୍ଦିଷ୍ଟ ଟିକା କେନ୍ଦ୍ରରେ ଟିକା ନେବା ପାଇଁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ଯେପରି ଠିକ୍ ସମୟ ଅବଧି ଭିତରେ ଅର୍ଥାତ୍ ସକାଳ ନଅଟାରୁ ଅପରାହ୍ନ ପାଞ୍ଚଟା ମଧ୍ୟରେ ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଉଦ୍ଦିଷ୍ଟ ଟିକା କେନ୍ଦ୍ରରେ ଆସିକିରି ଟିକା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏହା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ମନେକରାଯାଉ ଜଣେ ହିତାଧିକାରୀ ତାଙ୍କର ଯେଉଁ ଫଟୋ ପରିଚୟ ପତ୍ର ଦେଇକରି ସେ ପଞ୍ଜିକରଣ କରିଥିଲେ ସେଇଦିନ ମନେ କରନ୍ତୁ ଟିକା କେନ୍ଦ୍ରକୁ ଯିବା ପୂର୍ବରୁ ସେହି ପରିଚୟ ନିର୍ଦ୍ଦିଷ୍ଟ ପରିଚୟ ପତ୍ରଟି ସେ ପାଉନାହାନ୍ତି आमें विगत अध्याय विगत अधिवेशन अधन सूचना दे विभिन्न प्रकार फोटो परिचय पत्र से देखकर पंजीकरण करें जमीक आधार कार्ड भोट परिचय पत्र कार्ड राशन कार्ड कि पासबुक प्रथम पृष्ठ ये सब जिन क्या चिंता करे तेरे जदि जो परिचय पत्र से पंजीकरण करें जदि कौन कारणु परिचय पत्र से पाना कौटे हजिगला कि पड़ गला कौटे मिसप्लेस हो সে তাঁকর অন্যান্য ফটো থাকচয়ত্র যাই পারিবে কি সে আশা করা যায় যে পরিচয় পত্র দ্বারা সে পঞ্জীকরণ করছেন তার ব্যবহার করিবে টিকাদান কেন্দ্ররে। অকস্মাত যদি সে তাকে ন পান্তি বা মিস হয়ে যাই তাহলে সেই তথ্য থাক স্বীকৃতিপ্রা্ত পরিচয় পত্র সে আসি পারিবে। কিন্তু টিকাদান কেন্দ্র সেই দায়িত্বের অধিকারী হি স্থির করবে ইয়ে পারিবে কি নেই পারিবে নি আচ্ছা আটে প্রশ্ন আসছে যে মনে করা যাও জনে হিতাধিকারী তা নির্ধারিত তারিখরে ও সময় টিকা নেওয়া আসিপারে না কোণ অনিবার্য কারণবশত তেমনি পরবর্তী অধিবেশন অর্থাৎ তা পর দিন কিংবা পরে যে নির্দিষ্ট অধিবেশন থাক দিন সে আসি টিকা নিয়ে পে কি নিয়ে পেনি কিনা প্রত্যেক দিনপ্র হিতাধিকারী তা ঠিক করা যাই তা পূর্ব খবর দিয়ে যাই এমনি যদি অনেক লোক গোটাই আসি পৌঁছবে সেটি টিকা দেওয়া সম্ভব হব না সেটি ডোজ বি আমার নথাইপরে যদি টিকা মিস কলে গোটাই সে জিলা অধিকারী যোগাযোগ করবে ও তা অন্য দিন ধার্য করা যাইপার আচ্ছা আগে প্রশ্ন আসছি যে টিকা जी किती पार्श्व प्रतिक्रिया घटला तुकब कण कण स्यवस्था करून देखादेची टीकादाने विशेष पार्श्व पार्श्वप्रतिक्रिया नाही गुरुत् पार्श्व प्रतिक्रिया नाही तथापि सामान्य समान्य पार्श्वप्रतिक्रिया जमती की टीकादान सीट्रे जी किती पेन हाला टिके आसला मुंड बोल তাপম আপনার ডক্টর বা সিষ্টর কন্টাক্ট করবে যদি অকস্মৎ কি তা পূর্ব রোগ যোগ হো বা মানসিক চিন্তা বা টিকা যোগু হো যদি গুরুতর হয়ে পড়লে তা নিকটস্থ ডাক্তারখানাকে নবা শহে আট আস ও অন্যান্য আম্বুলেস প্রস্তুত রা স্যার গত অধ্যায়ে বা গত অধিবেশন আমি আলোচনা করে যে ଯେଉଁମାନେ କୋଭିଡ଼ରେ ସକ୍ରିୟ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଚିକିତ୍ସାଧୀନ ଅଛନ୍ତି ସେମାନଙ୍କୁ କୋଭିଡ଼ ଟିକା ନେବା ପାଇଁ ଆମେ ଟିକିଏ ସମୟ ମାଗିଥିଲୁ ଯେ ତାଙ୍କୁ ସେହି ସମୟରେ ଟିକା ଦେବା ଉଚିତ ନୁହେଁ ବୋଲି ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ଟିକା ନେଇଗଲା ଏ ଟିକାର ଦୁଇଟି ମାତ୍ରା ଦିଆହେଉଛି ଅଠେଇଶ ଦିନ ବ୍ୟବଧାନରେ ମନେ କରନ୍ତୁ ଜଣେ ପ୍ରଥମ ଟୀକାଟି ନେଇଗଲା ସେଇ ପ୍ରଥମ ଟୀକା ନେବା ପରେ ବା ପ୍ରଥମ ମାତ୍ରା ନେବା ପରେ ଦୁଇ ତିନି ଦିନ ପରେ যদি সে তার লক্ষণ কিছু প্রকাশ পায় ও কোভিড পজিটিভ চিহ্নট হে তাহলে দ্বিতীয় মাত্রা সে নিয়ে পাব কি যদি নেপার কেবে যদি প্রথম মাত্রা পরে সে কোভিড চিহ্নট হলে দ্বিতীয় মাত্রা ঠিক সময় নেইপারেনি অন্তত পক্ষে তাঁর চৌদ দিন অপেক্ষা করা পড়ব বা লক্ষণ মুক্ত হওয়া যা অপেক্ষা করা পড়ব তাপরে যাই সে দ্বিতীয় ডোজ নিয়ে পে আচ্ছা କୋଭିଡ଼୍ ଟିକା ଇଚ୍ଛାଧୀନ ବୋଲି ସରକାର ଘୋଷଣା କରିସାରିଛନ୍ତି ଯଦି ଜଣେ ପଞ୍ଜିକୃତ ହିତାଧିକାରୀ ପ୍ରଥମେ ଟିକା ନେବାକୁ ଅସମ୍ମତ ହୁଏ ଏମିତି ବି ହୋଇପାରେ ଯେ କୌଣସି କାରଣରୁ ତା ବାୟଷ୍ଟ ହେଇଯାଇଛି ସେ ବା ଅନ୍ୟମାନଙ୍କ ଦ୍ୱାରା ପ୍ରରୋଚିତ ହୋଇକରି କିଛି ଉଡ଼ାଖବର ଶୁଣିକିରି ସେ ପ୍ରଥମେ ସେ ଟିକା ନେବା ପାଇଁ ଅସମ୍ମତ ହେଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସ୍ୱାସ୍ଥ୍ୟକର୍ମୀମାନେ ବୁଝେଇଲେ ଆଉ ତାପରେ ସେ ତାର ହୃଦ୍ବୋଧ ହେବାରୁ ସେ ଟିକା ନେବାକୁ ରାଜି ହେଲା প্রথম যে দিন তা ধার্য তারিখ লা সেইদিন সে টিকা নিয়ে পে না তার ভুল ধারণা যোগ পরবর্তী সময় তার হৃদবোধ এবং সে রাজি হা সে টিকা আসি নিজে নেপার কি যদি পরে সে হৃদবোধ করতে ও আসা তাহলে তাঁক পুঁনি তালিকাভুক্ত করা সময় হব তে সে জিলা যোগাযোগ করবে সে নিজ ইচ্ছার গোটে দিন আসি টিকা কেন্দ্রে নেপার্বে না

আচ্ছা আমি কালি আমার রাজ্যের টিকা পাইছে। আসি পঞ্চাইলে আমি টিকা কেত টিকা প্রথম আসিছি আউ আপর কত লোক প্রথম পর্যায়ে টিকা দেবার ব্যবস্থা হয়েছে গোটে খুশি খবর যে ওড়শা প্রথম লটরে টিকা পাইছি আপনি জানি আমার কালি চারি লক্ষ আট হাজার ডোজ আসি পৌঁছি যাই যা অতি সুবিধার আমি ষোল তারিখ আ যে হিতধিকারী কথা পচারে পাখাপি এক লক্ষ নবে হাজার স্বাস্থ্যকর্মী এই প্রথম পর্য়ের টিকা নিয়ে পে তা দ্বিতীয় ডোজ মধ্য সে দিয়ে যাইপার অন এইটি আউট প্রশ্ন আসছি আমি কহিলে যে গোটি টিকা কেন্দ্রে গোটি অধিবেশন শহে ସର୍ବାଧିକ ଶହେ ଜଣ ବ୍ୟକ୍ତିଙ୍କୁ ଟିକା ଦିଆଯାଇପାରିବ ମନେକରନ୍ତୁ ସେହି ଟୀକା କେନ୍ଦ୍ର ବା ସେହି ଅନୁଷ୍ଠାନରେ ଶହେ ଜଣରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାହେଲେ କେମିତି ଆମେ ତାଙ୍କୁ ଟୀକା ଦେବା ଆମେ ତ ସର୍ବାଧିକ ସଂଖ୍ୟା ସୀମିତ କରିଦେଲେ ଶହେରେ ତାଙ୍କୁ କେମିତି ଦିଆଯିବ କାହାକୁ ଆଗ ଦିଆଯିବ କାହାକୁ ପଛେଇ ଦିଆଯିବ ଏମିତି କିଛି ଅଛି ଆମର ଯାହା ସ୍ଥିର ହୋଇଛି ଷୋହଳ ତାରିଖ ଦିନ ଆମେ ଆରମ୍ଭ ହେଲା ପରେ ଶହେ ଷାଠିଏଟି କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟାକୁ ନେଇ ଆମର ଅଧିକ କେନ୍ଦ୍ର ସୃଷ୍ଟି କରାଯିବ ଯେପରିକି ସମସ୍ତଙ୍କର ଟିକାଦାନ ଗୋଟେ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ସେମାନଙ୍କର କିଛି ତା ଦେହରେ ବାଛ ବିଚାର କରାଯିବ କି ଯଦି ଅଧିକ ସଂଖ୍ୟକ ଅଛନ୍ତି କାହାକୁ ଆଗେଇ ଦିଆଯିବ କାହାକୁ ପରେ ଦିଆଯିବ ଏମିତି କିଛି ଅଛି କି ଯଦି ଅଧିକ ସଂଖ୍ୟକ କର୍ମୀ ବା ହିତାଧିକାରୀ ଗୋଟାଏ କେନ୍ଦ୍ରରେ ଅଛନ୍ତି ପ୍ରଥମେ ଆମେ ବୟସ୍କ ଲୋକଙ୍କୁ ନେବା जो को टीका दबा और जो मैंने कम वयस्क बयस कम अच्छा आम पर अच्छा जी टीकादान सम्बन्ध में आम कि तथ्य जानापे जो मैंने पंजीकृत तो तो हो सकते चाहती टीकादान सम्बन्ध कि तथ्य पाइब पूर्वर होने केमती टीकादान तथ्य जो मोबाइल रेजिस्ट्रेसन हो पंजीकृत तो हो সে মেসেজ আকারে আসি পৌঁছব কেউ তারিখে কেউ স্থানের টিকা দিয়ে যাব যদি অন্য কিছু সন্দেহ বিষয়ে পচার চ আপনার ওয়ান জিরো ফোর কল করি পচারি পে স্যার আমার জাঁচে যে আমরা ত্রিস্তরীয় স্বাস্থ্যসেবা ব্যবস্থা আমার অনেক আমি যেমন কি প্রাইমারি হেলথ কেয়ার সিস্টম কেউ সেকেন্ডারি হেলথ কেয়ার সিস্টম কেউ টর্শিয়ারি হেলথ কেয়ার সিস্টম কেউ ସେସବୁ ମଧ୍ୟରୁ କାହାକୁ ଆଗେ ଚୟନ କରାଯାଇଛି କେଉଁ ଅନୁଷ୍ଠାନରେ ଟିକାକରଣ କରିବା ପାଇଁ ପ୍ରଥମେ ଚୟନ କରାଯାଇଛି ସରକାରୀ ଓ ବେସରକାରୀ ସ୍ତରରେ ଆମର ଯେଉଁମାନେ ଗୁରୁତର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଟର୍ସିୟରି ହେଲ୍ଥ ସେଣ୍ଟରକୁ ପ୍ରଥମେ ଚୟନ କରାଯାଇଛି ତାପରେ ସେକେଣ୍ଡେରୀ ଓ ଶେଷରେ ପ୍ରାଇମେରୀ ଯେମିତିକି ଗୁରୁତର ରୋଗୀ ମଧ୍ୟମ ରୋଗୀ ଓ ସାମାନ୍ୟ ରୋଗୀ ଚିକିତ୍ସା ହେଉଥିବା କେନ୍ଦ୍ର ଗୁଡ଼ାକ ତାକୁ ପର୍ଯ୍ୟାୟକ୍ରମେ ସ୍ଥିର କରାଯାଇଛି ଓ ଗୋଟାଏ କେନ୍ଦ୍ରର ସମସ୍ତ ହିତାଧିକାରୀ ଜଣେ ଡାକ୍ତରଙ୍କଠୁ ଆରମ୍ଭ କରି ଜଣେ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ପରେ ଦ୍ୱିତୀୟ କେନ୍ଦ୍ରକୁ ଟିକା ଦେବାର ବ୍ୟବସ୍ଥା କରାଯିବ ବହୁତ ଭଲ କଥା ଆମେ ଅନେକ ଗୁଡ଼ିଏ କଥା ଆଜି ଆଲୋଚନା କଲେ ତେବେ ବିଗତ ଅଧ୍ୟାୟରେ ବା ଅଧିବେଶନରେ ଆମେ ଯାହା ଯାହା ସବୁ ଆଲୋଚନା କରିଥିଲେ ବା ଟିକାଦାନ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜନସାଧାରଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ ବା ଚାହିଁଥିଲୁ ଏବଂ ଜନସାଧାରଣଙ୍କର ସନ୍ଦେହ ମୋଚନ କରିବା ପାଇଁ ଚେଷ୍ଟା କରିଥିଲୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ ଯେ ଖୁବ୍ କମ୍ ସମୟ ଭିତରେ ସେ ସବୁଗୁଡ଼ିକର ସାରାଂଶ ଆଜି ସମସ୍ତଙ୍କୁ ଶୁଣିଦେବା କାହିଁକି ନା ସେଦିନ ହୁଏତ ଅନେକ ଭାଇ ଭଉଣୀ ଏହାକୁ ଶୁଣିବାରୁ ବା ଦେଖିବାରୁ ବଞ୍ଚିତ ହୋଇପାରିଥାନ୍ତି ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ସମସ୍ତେ ଜାଣିବା ଉଚିତ ମୁଁ ପ୍ରଫେସର ପଣ୍ଡାଙ୍କୁ ଅନୁରୋଧ କରୁଛି যে আমি সেই বিগত অধিবেশনে যা আলোচনা করে এবং আজের অধিবেশনে যা যা আলোচনা কলে সে সবগুলো সারাংশ টিকি সংক্ষেপরে আজ ভাই ভাণী মানুষ জনাই দেবে আপন মানে জাঁচার আমি সমস্ত গোটে মহামারীসহ যুদ্ধ করুচে পাখাপাখি গোটায় বর্ষ হল এই যুদ্ধ চালছি কেবল গোটাই জেলা বা গোটায় রাজ্য বা গোটায় দেশ নুহে বিশ্বর পাখাপাখি দুইটি দুইশ অঠর দেশ যুদ্ধ করুছে। ও আম দেশরে এক কোটির উর্ধ্ব লোক এই ভূতা দ্বারা আক্রান্ত হলে ও পাখাখি দেড় লোক মৃত্যুবরণ কলে এই পড়তিতে বৈজ্ঞানিক মানে দিনরাতি পরিশ্রম করে দশমাস ভিতরে গোটাই যুক্তিযুক্ত টিকার উদ্ভাবন করে পারিচ্ছি যা কি বিশ্বস্তরের অনেক দেশের গ্রহণীয় হয়েছি আিকা দ্বারা লোক লাভবান সেই পরিস্থিতি আমার দেশের যে কোভা ও কোভিশিল্ড দুইটি টিকার ব্যবহার অনুমতি লাভ করছি আমার যে অথরিটি রেগুলেটরি অথরিটি ড্রগ কন্ট্রোলর জেনারেল অফ ইন্ডিয়া দ্বারা আশায় বর্তমান টিকা আসি পৌঁছিছি সেই পরিস্থিতি মু সমস্ত অনুরোধ করবি যেতবে আমার তারিখ আসুচি বা সময় আসুচি সেই পর্য়ে আমি নিহতি ভাবে টিকা কেন্দ্রকে যাই টিকাটি নবা নাই না তাহা কেবল আমা দেবনি পরিবার সমাজ দেশ পুরা সহ যুদ্ধ করা আম রোগ প্রতিরোধক শক্তি দেব তাহা গোটা আমার দায়িত্ব অধিকার ও কর্তব্য সরকার সম্পূর্ণ মগণের টিকা দেবার ବନ୍ଦୋବସ୍ତ କରିଛନ୍ତି ବର୍ତ୍ତମାନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ଼୍ ଯୋଦ୍ଧାମାନଙ୍କୁ ଓ ବୟସ୍କ ଲୋକ ତଥା ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସେହି ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସହଯୋଗ କରିବା ସରକାରଙ୍କୁ ସହଯୋଗ କରିବା ଓ ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାରେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ଟିକା ନେଇପାରିବା ତାହା ହେଲା ଆମର କର୍ତ୍ତବ୍ୟ এতিয়া মনে ৰখন্তু বিচেচ পাৰ্শ্বপ্ৰতিক্ৰিয়া কিছু নাই টীকা সম্পূৰ্ণ ভাৱেৰে নিৰাপদ আৰু ফলপ্ৰদ আৰু নবা দ্বাৰা আমি সমস্ত কৰি পাৰিবা নিজকো সাহায্য কৰি পাৰিবা তুমি যদি আপোনাৰ পঞ্জিকৰণ কৰি নাহি আজি কো ৱিন আপ্ৰে যায় পঞ্জিকৰণ কৰে নিপেক্ষা কৰো মেচেজ কু যে মেছেজ আচিব আপোনাৰ সেই স্থানক ঠিক সময় যায় টিকা নেবে ও টিকা বিষয়ে যদি কিছু সন্দেহ থাকে আমার ওয়ান জিরো ফোন করে বুঝি যাবে বা জেলা হিতাধিকারী বা স্বাস্থ্য অধিকারী কু যোগাযোগ করে আপনার নিশ্চিত হয়ে যাবে যে টিকা দান ব্যবস্থা আপনার স্থানরে কণ রয়েছে মুশিত যে আপন এ গ্রহণ করবে সমগ্র বিশ্ব যেটা গ্রহণ করছি আমি নিশ্চয় গ্রহণ করা আ ভারতের এটা সফল হব ଓ ଏହାଦ୍ୱାରା ଆମର ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବର୍ତ୍ତମାନ ପଞ୍ଚାବନରୁ ଷାଠିଏ ଶତକଡ଼ାରେ ପହଞ୍ଚିଲାଣି ତାହା ସତୁରି ପଞ୍ଚସ୍ତରି ଶତକଡ଼ାରେ ପହଞ୍ଚିବ ଓ ଭୂତାଣୁ ରହିଲେ ବି ଆମର ବିଶେଷ କ୍ଷତି କରିପାରିବ ନାହିଁ ତେଣୁ ଚାଲନ୍ତୁ ସମସ୍ତେ ଟୀକା ନେବା ଆମକୁ ସୁରକ୍ଷିତ କରିବା ଦେଶକୁ ସୁରକ୍ଷିତ କରିବା ମହାମାରୀକୁ ହରାଇବା ଆମେ ଜିତିବା ଆଉ ଗୋଟିଏ କଥା ପଦ କଥା ଆପଣଙ୍କୁ କହିବି ଏ କଥା ଭୁଲିଯିବେନି ଯେ ଟିକା ନେଇସାରିଲା ପରେ ମଧ୍ୟ ଆମର ଯାହା ମୌଳିକ ବ୍ୟବସ୍ଥା ଥିଲା ମାସ୍କ ପିନ୍ଧିବା ହାତ ଧୁଆ ଜାରି ରଖିବା ସାମାଜିକ ଦୂରତ୍ୱ ବଜାୟ ରଖିବା ଏଠି ସେଠି ଛେପ ପକାଇବା ନାହିଁ ସାଧାରଣ ପରିଷ୍କାର ପରିଚ୍ଛନ୍ନତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଏ ଜିନିଷ ଯଦି ଆମେ ଆପଣେଇବା ବା ତାକୁ ଅନୁସରଣ କରିବା ତାହେଲେ ନିଶ୍ଚିତ ଭାବରେ ଟିକାଦାନ ସହିତ ଇଏ ରୋଗ ବିରୁଦ୍ଧରେ ଆମେ ଆହୁରି ଅଧିକ ବଳଶାଳୀ ହୋଇପାରିବା ରୋଗକୁ ସହଜରେ ପରାସ୍ତ କରିପାରିବା ଏବଂ ଆମ ରାଜ୍ୟରୁ କରୋନାକୁ ପ୍ରଥମେ ହଟେଇ ଦେବା ପାଇଁ ସଫଳ ହେବା ଯାହା ଅନ୍ୟମାନଙ୍କ ଆଗରେ ଉଦାହରଣ ସୃଷ୍ଟି କରିବ ଏ ଆଶା ନେଇ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ପୁଣି ଥରେ ଆପଣମାନଙ୍କର ସହଯୋଗ କାମନା କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଧନ୍ୟବାଦ ନମସ୍କାର